ଆମେ ଅଛୁ ଏବେ ଚାନ୍ଦିନୀପାଳର ଫିସିଂ ହାର୍ବରରେ, ଯେଉଁଠି ଇଏ ଗୋଟେ ଶୁଖୁଆ ଗୋଦାମ। ଏଠି ଆପଣ ଏଇ ଚିତ୍ର ଦେଖିପାରୁଥିବେ ଯେ ଶୁଖୁଆ ସବୁ ଟ୍ରେରେ ବର୍ତ୍ତମାନ ବୋଝେଇ ହେଉଛି, ଯାହା ଗୋଦାମ ଘରେ ରହିଥିଲା ଧୀରେ ଧୀରେ ତାକୁ ବୋଝେଇ କରାଯାଉଛି, ଏବଂ ଅନେକ ଶୁଖୁଆ ମଧ୍ୟ ଏବେ ବି ତଳେ ପଡ଼ି ରହିଛି। ସେଇ ଶୁଖୁଆ ଦେଖିବେ ବସ୍ତାରେ ଶୁଖୁଆ ଗୁଡ଼ିକ ଭର୍ତ୍ତି କରାଯାଉଛି, କାରଣ ବାତ୍ୟା ଦାନା ଧୀରେ ଧୀରେ ତାର ବଳ ଜୁଟଉଛି, ଏବଂ ଏଠି ପବନ ବି ବହିବା ଆରମ୍ଭ କଲାଣି ଧାମରାର ଏଇ ଚାନ୍ଦିନୀପାଳ ଅଞ୍ଚଳରେ, ଯେଉଁଠି ଫିସିଂ ହାର୍ବର ରହିଛି। ଏବଂ ଇଏ ଦେଖିପାରୁଥିବେ ବସ୍ତାରେ ଶୁଖୁଆ ଗୁଡ଼ିକୁ ଭର୍ତ୍ତି କରାଯାଉଛି, ଏବଂ ଆହୁରି ଅନେକ ଶୁଖୁଆ ଯାହାକି ପଡ଼ି ରହିଛି ତାକୁ ଘୋଡ଼େଇକି ମଧ୍ୟ ରଖାଯାଇଛି। ଇଏ ଯେଉଁ ଶୁଖୁଆ ଗୋଦାମର ଯିଏ ପାର୍ଟନର ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ପୂର୍ବରୁ ଆପଣ ବାତ୍ୟା କେବେ ଏଠି ଅନୁଭବ କରିଥିଲେ? ଯେମିତି ଏଥର କୁହାହଉଛି ଯେ ଏଇ ଯେଉଁ ବାତ୍ୟା ଦାନା ଏଠି ମାଡ଼ ଅନୁଭବ କରୁନାହାନ୍ତି ଏଥର, କିନ୍ତୁ ପ୍ରଶାସନ ବି କହିସାରିଲାଣି ଯେ ଏଇଠି ମାଡ଼ ହବାର ଆଶଙ୍କା ଗୋଟେ ରହୁଛି, ସମ୍ଭାବନା ରହୁଛି। ବହୁତ କ୍ଷତି ହେଇଛି ଆଗରୁ, ହଁ ଆଗରୁ ବହୁତ କ୍ଷତି ହେଇଛି, ଏତେ ସେତେବେଳେ ଯୋଗାଯୋଗ ନଥିଲା, ବହୁତ କ୍ଷତି ହୁଏ। ବର୍ତ୍ତମାନ ଯେଉଁ ଏଇ ଯେଉଁ ଶୁଣା ହେଉଛି, ଯଦି ସେଇଭଳିଆ ହୁଏ 2-5 ଲକ୍ଷ ଲେଖା ଟଙ୍କା ଲୋକଙ୍କର ଚାଲିଯିବ। ସବୁ ତ ଆପଣ ଦେଖୁଛନ୍ତି, ସବୁ ଚାରିଆଡ଼େ ପଡ଼ିଛି, ଗାଡ଼ି ବି ମିଳୁନି ବର୍ତ୍ତମାନ, ସବୁଆଡ଼େ ଗାଡ଼ି ଲାଗିଯାଇଛି। ଏବେ କେମିତି କ'ଣ କରିବେ ଇଏ ଯେଉଁ ଶୁଖୁଆକୁ? ଟଲି ଫଲିର ସାର୍ ବୋଇକି ନେଇକି ସିଆଡ଼େ କେଉଁଠି ଆଇତି କରିମୁ ଆଉ। କିନ୍ତୁ ଆମେ ଦେଖୁଛୁ ଅନେକ ଶୁଖୁଆ ସେଠି ବୋଧେ ପାଲ ଘୋଡ଼େଇକି ବି ରଖିଛନ୍ତି, ଯାହା ଉଠେଇମୁ ଯାହା ରହିଯିବ ରହିଯିବ, ଆଉ ପାରିମୁନି ଯେଉଁଠି ଆଉ କ'ଣ କରିମୁ, ଯେଉଁଠି ନ ପାରିମୁ ସେଠି ବାଧ୍ୟ ହେଇକି ଛାଡ଼ିଦେବାକୁ ପଡ଼ିବ, ସେଠୁ ଛାଡ଼ିଦେବେ। ଆମେ ଇଏ ଚିତ୍ର ମଧ୍ୟ ଦେଖାଉଛୁ ଆପଣମାନଙ୍କୁ ଯେ ଶୁଖୁଆ ସବୁ ବର୍ତ୍ତମାନ ଏବେ ବି ପଡ଼ି ରହିଛି, ତାକୁ ହଁ ସବୁ ଗୋଟା ଚାଲିଛି, ସବୁ ଗୋଟା ଚାଲିଛି, ହଁ। ଏବଂ ଇଏ ଧୀରେ ଧୀରେ ଦେଖୁଥିବେ ଇଏ ଶୁଖୁଆକୁ, ଆମେ ସେ ଆଗରେ ମଧ୍ୟ ଦୃଶ୍ୟ ଦେଖିବୁ, ଅନେକ ଜଣ ସେ ଶୁଖୁଆ ଇଏ ଶୁଖୁଆ ଏବେ ବି ଶୁଖୁଛି, ଯାହାକୁ ଶୁଖା ଚାଲିଛି, ଏବଂ ଇଏ ଧୀରେ ଧୀରେ, ଏବଂ ପବନ ଆପଣ ଦେଖୁଥିବେ ପବନର ବି ବେଗ ଧୀରେ ଧୀରେ ବଢ଼ିବାର ଲାଗିଛି, ତେଣୁ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଶୁଖୁଆକୁ। ଇଏ ଚିତ୍ର ଦେଖିପାରୁଥିବେ ଯେ ଟ୍ରେ ଗୁଡ଼ିକରେ ଶୁଖୁଆ ଗୁଡ଼ିକୁ ଭର୍ତ୍ତି କରାଯାଉଛି, କାରଣ ତାକୁ କିଭଳି ସୁରକ୍ଷିତ ଜାଗାକୁ ନେବେ ସିଏ ହେଉଛି ବର୍ତ୍ତମାନର କିନ୍ତୁ ଆପଣଙ୍କର ଗୋଦାମ ଏଠି, କିନ୍ତୁ କୋଉଠିକି ନେବେ ଇଏ କୋଉ ଜାଗାରେ ନେଇ ରଖିବେ? ଧାମରା ପର୍ଯ୍ୟନ୍ତ ନମୁ, ଆଉ ଉପାୟ ନାହିଁ କିଛି ଏଠି, ଧାମରା ଆମ ଘର, ଧାମରା ଜାଗୁଳା ଘର ସବୁ, କିନ୍ତୁ ଘରେ ଏତେ ସବୁ ଶୁଖୁଆ ରଖି ହବ? ଉପାୟ ନାହିଁ କିଛି, ଯାହା ବି ହେଲେ ଘରେ ପୁରେଇ ଦେବାକୁ ପଡିବ, ପାଲ ଫାଲ ଢାଙ୍କିକି ବାନ୍ଧିକି ରଖିବୁ, ବାହାରେ ରଖିମୁ ସବୁ। ଆଉ ଶୁଖୁଆକୁ ରଖିବେ, କିନ୍ତୁ ଇଏ କହୁଛନ୍ତି ଏଠି ପବନର ବେଗ ବି ରହିବ ଯେ 100-110 ପର୍ଯ୍ୟନ୍ତ ବି ଛୁଇଁ ପାରେ, ସାର୍ ଯେତିକି ଉଠେଇ ପାରିମୁ ପାରିମୁ, ଯାହା ନଷ୍ଟ ହେଇଯିବ ଆଉ ନଷ୍ଟ ହବ, ଆଉ କଣ କରିମୁ, ସମ୍ଭବ ନୁହେଁ, ଏଇ ମାଲଟା ଉଠିବା ସମ୍ଭବ ନୁହେଁ। କେତେ ଦିନ ମାଛ ଧରିବା ପରେ ଏତିକି ଶୁଖୁଆ ତିଆରି କରିପାରିଥିଲେ? ଏଇଟା 2 ମାସ, 2 ମାସ, 2 ମାସର ପରିଶ୍ରମ, କେତେ ଜଣ 2 ମାସ ପରିଶ୍ରମ କଲା ପରେ ଏତିକି ଆସିଥିଲେ? 15 ଜଣ ଲୋକ ମାଛ ଧରିଲେ, ଆଣିକି ଏଠି ଶୁଖୁଆ କରାଗଲା, ତାପରେ ଇଏ 2 ମାସର ପରିଶ୍ରମ, କିନ୍ତୁ ଏବେ ଯୋଉ ଆସିବ ବାତ୍ୟା ଦାନା କହୁଛନ୍ତି, ଇଏ ଇଏ ଏରିଆକୁ ହୁଏତ ଏଇଠି ଛୁଇଁ ପାରେ ବର୍ତ୍ତମାନ ଯାହା ଆଶଙ୍କା କରାଯାଉଛି, କିନ୍ତୁ ଆପଣମାନେ କହୁଥିଲେ ଯେ ଆମେ ଚେଷ୍ଟା କରୁଛୁ ଧାମରାକୁ ନେଇଯିବୁ, କିନ୍ତୁ ସବୁ ନବା ସମ୍ଭବ ହେବ? ଇଏ ଗାଡି ମାଲ ଯାଉଛି, ଯାଇପାରିବ ଇଏ ମାଲ, ଗାଡି ଫାଡି ଏ ଯୋଉ ମାଲ ଯାଇପାରିବନି, ଇଏ ରହିବ, ଆଉ ଯୋଉଗୁଡା ଶୁଖିନି ସେଗୁଡା ପଳେଇବ, ଯାହା ଶୁଖି ଅଛି ପଳେଇବ। ମାନେ ଇଏ ଏଇଗୁଡା କଣ ଶୁଖିନି ନା କଣ? ଏଠି ନରମ ଅଛି, ନେଇକି କୁଆଡେ କିଛି ଆଇତି କରି ହବନି, କରି ହବନି ନା। ଏବଂ ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ ଯେତିକି ଶୁଖୁଆ ସମ୍ଭବ ହେଉଛି ବା ଯାହାକୁ ସେମାନେ ନେଇପାରିବେ, ଏବଂ ଅନେକ ଶୁଖୁଆ ଏବେ ବି ଶୁଖି ନାହିଁ ଠିକ ସେ, ଯୋଉ ଯାହାକି ନରମ ଅଛି, ତେଣୁ ତାକୁ ନେଇଯିବା ମଧ୍ୟ ସମ୍ଭବ ନୁହେଁ, ଯେଉଁଥିପାଇଁ କି ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। କିନ୍ତୁ ଏବେ ବି ସେମାନଙ୍କର ପ୍ରୟାସ ରହିଛି ଯେ ଯେତେ ସମ୍ଭବ ଶୁଖୁଆକୁ ସେମାନେ ନେଇଯିବେ ବା ଯେତେ ସମ୍ଭବ ଶୁଖୁଆକୁ ସୁରକ୍ଷିତ ସ୍ଥାନକୁ ନେବେ, କାରଣ ଇଏ ତାଙ୍କର ଥିଲା ଗୋଦାମ, କିନ୍ତୁ ଏ ଗୋଦାମ ବାତ୍ୟାରେ ରହିବ ବା ନ ରହିବ ସେ ନେଇ କୌଣସି ଗୋଟେ ଶଙ୍କା ଭିତରେ ରହିଛନ୍ତି, କାରଣ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ IMD ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ଯେ ଇଏ ଧାମରା ପାଖରେ ମାଡ଼ ହେବାର ସମ୍ଭାବନା ଅଛି ବା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି ବାତ୍ୟା ଦାନା, ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଯେ କିଭଳି ଏ ଶୁଖୁଆକୁ ସୁରକ୍ଷିତ ସ୍ଥାନକୁ ନେବେ, କିନ୍ତୁ ଯେତିକି ସମ୍ଭବ ନେଇପାରିବେ, କାରଣ ଅନେକ ସମୟରେ ଗାଡ଼ି ମଧ୍ୟ ମିଳୁନଥିବାର କଥା ମଧ୍ୟ ଆମେ ଦେଖିବାକୁ ମିଳୁଛି। ଧାମରାରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।